ଆଜି ଆମେ ତିଆରି କରିବା ଏକଦମ ନୂଆ ଉପାୟରେ କୁନ୍ଦୁରିର ସବୁଠାରୁ ସୁଆଦିଆ ରେସିପି, ଯାହାକି ଖାଇବା ପାଇଁ ବିଲକୁଲ ଛତୁ ମସଲା ପରି ଲାଗିବ। କୁନ୍ଦୁରି ନ ଖାଉଥିବା ଲୋକ ବି ୟାକୁ ଖୁସିରେ ଖାଇବେ। ସେ ଭାତ ହେଉ କି ରୁଟି, ପରଟା, ସବୁଥିରେ ଭାରି ବଢ଼ିଆ ଲାଗିବ। କୁନ୍ଦୁରି ତରକାରୀ ବନେଇବେ ତ ଏମିତି ବନାନ୍ତୁ। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ସୁଆଦିଆ ରେସିପି ପାଇଁ ପ୍ରଥମେ ଆମକୁ କୁନ୍ଦୁରି ଦରକାର। ଏଠି ମୁଁ 400 ଗ୍ରାମ କୁନ୍ଦୁରି ନେଇଛି। ଏମିତି କଷି କୁନ୍ଦୁରି ନେଲେ ନା ଖାଇବା ପାଇଁ ବିଲକୁଲ ଛତୁ ମସଲା ପରି ଲାଗିବ। ଏଇ କୁନ୍ଦୁରିକି ଆମେ ଭଲ ଭାବରେ ଚକଟିକି ଧୋଇ ନେଇଯିବା। ତ ସେଇ ବାଉଲରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁକୁ ଆମେ ଧୋଇ ନେଇଯିବା। 400 ଗ୍ରାମ କୁନ୍ଦୁରି ପାଇଁ ଆମକୁ ଗୋଟିଏ ଆଳୁ ହିଁ ଦରକାର। ଏବେ ଆମେ କୁନ୍ଦୁରିକି କାଟିବା। ଡେମ୍ଫ ଛଡ଼େଇ କୁନ୍ଦୁରିକି ଆମେ ଫାଳ କରି ନେଇଯିବା। ତ ସେମ୍ ପ୍ରୋସେସ୍ରେ ଆମେ ଆଳୁକୁ ମଧ୍ୟ ଟିକେ ବଡ଼ ପିସ୍ କରିକି କାଟି ନେଇଯିବା। ଆଳୁ କୁନ୍ଦୁରି ଆମର ଏକା ସହିତ ଭଲ ଭାବରେ ସିଝିଯିବ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ କାଟିକି ଆମେ ପାଖୁଡ଼ା ବନେଇ ନେଇଯିବା। ଏପଟେ ଆମେ ଗୋଟେ ବଡ଼ ବାଉଲରେ କାଟି ରଖିଥିବା କୁନ୍ଦୁରି, ଆଳୁକୁ ଦେଇଦେବା। ସେଥିରେ ଏବେ ଆମେ ଦେଇଦେବା 1 ଚାମଚ ଲୁଣ, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, 1 ବଡ଼ ଚାମଚ ବେସନ। ଏବେ ଆମେ ୟାକୁ ହାତରେ ଭଲ ଭାବରେ ଟିକେ ଚକଟିକି ଗୋଳେଇ ନେଇଯିବା। ଲୁଣ, ହଳଦୀ, ବେସନ ଆମର କୁନ୍ଦୁରି, ଆଳୁ ସହିତ ଭଲ ଭାବରେ ମିଶିଯିବ। ଏପଟେ ମୁଁ କଡ଼େଇକି ଗରମ କରି ନେଇଯାଇଥିଲି। ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ଗୋଳେଇକି ରଖିଥିବା କୁନ୍ଦୁରି ଓ ଆଳୁକୁ ଦେଇଦେବା। ଭଲ ଭାବରେ ୟାକୁ ଆମେ ଲେଉଟେଇକି ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି 3ରୁ 4 ମିନିଟ୍ ଏଇ କୁନ୍ଦୁରିକି ଆମେ ଘୋଡ଼େଇ ନେଇଯିବା, କାହିଁକିନା କୁନ୍ଦୁରି, ଆଳୁ ଆମର ଭଲ ଭାବରେ ସିଝିଯିବ। 3ରୁ 4 ମିନିଟ୍ ପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଆଉ ଥରେ ଆମେ ଭଲ ଭାବରେ ଲେଉଟେଇକି ତାକୁ ଗୋଳେଇ ନେଇଯିବା, ନହେଲେ କ'ଣ ହେବ ନା ତଳୁ ଲାଗିଯିବ। ଆଉ ଆମେ ୟାକୁ ଘୋଡ଼େଇବାନି। 3ରୁ 4 ମିନିଟ୍ ଆମେ ଏଇଭଳି ଭାବରେ ତାକୁ ରଖିବା। ମଝିରେ ମଝିରେ ଟିକେ ଲେଉଟେଇ ନେଇଯିବା, କାହିଁକିନା କୁନ୍ଦୁରି, ଆଳୁ ଆମର ଏକଦମ ଲାଲ ହେଇକି ଭାଜି ହେଇଯିବ। ତ ସେଇ ଟାଇମ୍ ଭିତରେ ଏଇ କୁନ୍ଦୁରି ତରକାରୀ ପାଇଁ ଆମେ ମସଲା ବନେଇବା। ସେଥିପାଇଁ ଆମେ ନେଇଯିବା 1 ଚାମଚ ଧଣିଆ, ଅଧା ଚାମଚ ଜିରା, ଅଧା ଇଞ୍ଚର ଅଦା, 8ରୁ 10 ପାଖୁଡ଼ା ରସୁଣ, 1 ଚାମଚ ପୋସ୍ତ। ଦୁଇଟି କାଜୁକୁ ମୁଁ ଅଧଘଣ୍ଟାଏ ପୂର୍ବରୁ ଭିଜେଇ ନେଇଯାଇଥିଲି, ତାକୁ ଏବେ ଦେଇଦେବା। ପୋସ୍ତକୁ ଟିକେ ଭିଜେଇକି ବାଟିଲେ ନା ଭଲ ଭାବରେ ଆମର ମସଲା ସହିତ ବାଟି ହେଇଯିବ। ଅଳ୍ପ କିଛି ପାଣି ଦେଇ ଏଇ ମସଲାକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଏଇଠି ଏବେ ଆମର କୁନ୍ଦୁରି, ଆଳୁ ଲାଲ ହେଇକି ଭାଜି ହେଇଗଲାଣି। ଆମେ ତାକୁ ବାହାର କରି ନେଇଯିବା। ତ ସେଇ ସେମ୍ କଡ଼େଇରେ ଆମେ ତରକାରୀ ବନେଇବାନି। କଡ଼େଇକି ଆମେ ହାଲକା ଟିକେ ଧୋଇ ନେଇଯିବା। ତାପରେ ଆମେ ଦେଇଦେବା ଅଧା ଚାମଚ ତେଲ। ପାଖୁଡ଼ା ବନେଇକି ରଖିଥିବା ପିଆଜ, ଏଇ ପିଆଜକୁ ଆମେ ହାଲକା ଟିକେ ଭାଜି ନେଇଯିବା। ପିଆଜର ଖାଲି ଆମର କଞ୍ଚା ବାସ୍ନା ପଳେଇଯିବ। ପିଆଜ ଆମର ହାଲକା ଭଲ ଭାବରେ ଭାଜି ହେଇଯିବ। ଏବେ ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗୋଟିଏ ପ୍ଲେଟ୍କୁ ବାହାର କରି ନେଇଯିବା। ତ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ଦେଇଦେବା ଅଧା ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଗୋଟିଏ ପିଆଜକୁ କାଟିକି ଦେଇଦେବା। ଏଇ ପିଆଜକୁ ଆମେ ହାଲକା ଟିକେ ଲାଲ କରିକି ଭାଜି ନେଇଯିବା। ତାପରେ ଆମେ ଗୋଟିଏ ଟମାଟୋକୁ କାଟିକି ଦେଇଦେବା। ଟମାଟୋ, ପିଆଜ ମିଶାଇକି ଆମେ ଆଉ କିଛି ସମୟ ଭାଜି ନେଇଯିବା। ଟମାଟୋ ଆମର ସଫ୍ଟ ହେଇଯିବ, ପିଆଜ ଆମର ଆଉ ଟିକେ ଭଲ ଭାବରେ ଭାଜି ହେଇଯିବ। ତାପରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ସେମ୍ ମିକ୍ସର ଜାର୍ରେ ଅଳ୍ପ କିଛି ପାଣି ଦେଇ ଏଇ ମସଲାରେ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ମିଡ଼ିୟମ୍ ରଖିକି କିଛି ସମୟ ଏଇ ମସଲାକୁ ଆମେ କଷି ନେଇଯିବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ 1 ଚାମଚ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ। ରାଗ ଆପଣମାନେ କେତିକି ଖାଇବେ ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ହିଁ ଦେବେ। ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଇ ମସଲାକୁ ଆମେ ଆଉ କିଛି ସମୟ ଭଲ ଭାବରେ କଷି ନେଇଯିବା, ଯେମିତି ଆମର ମସଲାରୁ ତେଲ ଅଲଗା ହେଇଯିବ। ମସଲାରୁ ଖାଲି ତେଲ ଅଲଗା ହେଇଗଲେ ମସଲା ଆମର ହୁଏ ନା। ମସଲାରୁ ଯେତେବେଳେ ତେଲ ଅଲଗା ହେଇଯିବ, ଆଉ 3ରୁ 4 ମିନିଟ୍ ମସଲାକୁ ଆପଣମାନେ କଷିବେ। ଦେଖିବେ, ତରକାରୀର ଟେଷ୍ଟ ଦୁଇ ଗୁଣ ହିଁ ଆସିବ। ଏଇ ମସଲାକୁ ଆମେ ଆଉ କିଛି ସମୟ ଭଲ ଭାବରେ ଟିକେ କଷି ନେଇଯିବା। ତାପରେ ଆମେ ଭାଜି ରଖିଥିବା କୁନ୍ଦୁରି, ଆଳୁ, ପିଆଜକୁ ଦେଇଦେବା। ଏଇ ମସଲା ମସଲି ସହିତ ମିଶାଇକି ଆମେ ଆଉ କିଛି ସମୟ ଭଲ ଭାବରେ ଟିକେ କଷି ନେଇଯିବା। କୁନ୍ଦୁରିରେ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ବନେଇଥିବେ, କିନ୍ତୁ ଏମିତି ଗୋଟିଏ ଥର ବନାନ୍ତୁ ନା, ଛୁଆଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ତାପରେ ଏବେ ଆମେ ଦେଇଦେବା ଅଳ୍ପ କିଛି ଗରମ ପାଣି। ଥଣ୍ଡା ପାଣି ଏ ତରକାରୀରେ ବିଲକୁଲ ଦେବେନି। ଥଣ୍ଡା ପାଣି ଦେଲେ ନା ତରକାରୀଟି ଖାଇବା ପାଇଁ ଜମା ବି ଭଲ ଲାଗିବନି। ତେଣୁକରି କୁନ୍ଦୁରି ତରକାରୀ ଯଦି ଆପଣମାନଙ୍କୁ ଝୋଳ ପସନ୍ଦ, ତ ସେଇ ଅନୁସାରେ ପାଣି ଆପଣମାନେ ଦେବେ। ଯଦି ଲଟପଟିଆ ଟିକେ ପସନ୍ଦ କୁନ୍ଦୁରି ତରକାରୀ ଆପଣମାନଙ୍କର, ଏଇଭଳି ଭାବରେ ଅଳ୍ପ ପାଣି ହିଁ ଦେବେ। ଲାଗୁଛି ଟିକେ ପତଳା କି ଝୋଳ ଟାଇପ୍ର, କିନ୍ତୁ ଏଇ ତରକାରୀ ଫୁଟିଗଲା ପରେ କୁନ୍ଦୁରିରେ ଆମର ଝୋଳ ବିଲକୁଲ ରହିବନି, ଖାଲି ଲଟପଟ ହେଇକି ତରକାରୀ ଆମର ବନିଯିବ। ତାପରେ ଆମେ ଦେବା ଅଧା ଚାମଚ ଗରମ ମସଲା। ଏଇ ତରକାରୀ ସହିତ ମିଶାଇକି ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଏବେ ଆମେ ଅଫ୍ କରି ନେଇଯିବା। 3ରୁ 4 ମିନିଟ୍ ଏଇ ତରକାରୀକି ଆମେ ଘୋଡ଼େଇ ନେଇଯିବା। 3ରୁ 4 ମିନିଟ୍ ପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଏଇ ତରକାରୀଟି ଆମର ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଝୋଳ ଆମର କୁନ୍ଦୁରିରେ ବିଲକୁଲ ବି ରହିବନି, କୁନ୍ଦୁରି ଆଳୁ ଆମର ବିଲକୁଲ ବି ଭାଙ୍ଗିବନି, ଖାଲି ଲଟପଟ ହେଇ ମସଲା ଆମର କୁନ୍ଦୁରି ଆଳୁ ସହିତ ରହିବ। ଏବେ ଆମର ରେଡ଼ି ହେଇଯାଇଛି କୁନ୍ଦୁରିର ବିଲକୁଲ ନୂଆ ରେସିପି, ଯାହାକି ଖାଇବା ପାଇଁ ବିଲକୁଲ ଛତୁ ମସଲା ପରି ଲାଗିବ। ତାହେଲେ ନିଶ୍ଚୟ ଥରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହିବି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିବି। ନମସ୍କାର।